गुहाई जे इन्द्रजिता शुणु हनुमन्त गुहा कुहा हनुरे तु लङ्कापुर भेद कुहा कुहा हनुरे तु लङ्कार सम्पाद गुहाई जे हनुमान शुण हे देव केते कष्ट करी गली लङ्का भुवनकु से लङ्का भुवने थिला गन्धमार्का वृक्ष से वृक्ष उपरे देव कलिमु विश्राम न मिला देव मोते माताଙ୍କ सन्धान दिन पहरे दिन जेहु बढिन चालिला न मिलिला देव मोते माताଙ୍କ सन्धान भोक उपासरे आत्मा होइला कुल राम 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 कलिमु भजन रक्षा कर मोते रामचन्द्र खेण कह मध्यरे मोहि रावण देखिली संगते रावण घेनी असुरी चालिची कुहई जे से रावण असुरी मानकु पचार जाई तुम्भे माने ताकु 10 मासे हेला बनु आनिली मुहरी दिने न मानिला पति कणे मोते पुणी पचार जाई ताकु तुम्भे माने असुरी कुहन्ती जाई सीताଙ୍କ पाखरे बुलुथिलु वनस्तरे खाई फल पुष्प शोइथिलु वनस्तरे पारिलो तु पत्र आम्भर राजाकु जदि होइजिबु राजी पिन्धिबुल मथामणि सुनापुर हार हातरे नाइबुल तु सुनारे कङ्कण अंटारे नाइबु तोहि अंटारे जे गोठ पादरे पिन्धिबु तोहि पादर पाउज 18 गण्डा पुत्र बोर 17 गण्डा नाति तो पाद तले खटिबे से जे दिन राति खाइबाकु देबे तोते अमृत भोजन पिन्धिबाकु देबे तोते पाट साडी राजा शोइबाकु देबे तोते से जे रत्न खट
ଆଜିରେ ମନରେ ତୁହି କରିବୁ ବିଚାର କାଲିରେ ଜଣାଇବୁ ତୁ ଆମ୍ଭକୁ ସମ୍ପାଦ ଏହା ହନୁମାନ ବସି ବୃକ୍ଷରେ ଦେଖୁଛି କୁହନ୍ତି ଯେ ସୀତା ଦେବୀ ଧର୍ମକୁ ଡାକନ୍ତି କେଉଁ ଜନ୍ମରେ ମୋହି କି କର୍ମ କରିଲି ଅସୁରୀଙ୍କ ପାଖୁ ମୋହି ବଚନ ଶୁଣିଲି ଏହା କହି ସୀତା ଦେବୀ ଅଧୈର୍ଯ୍ୟେ କାନ୍ଦନ୍ତି ଭୂମିରେ ଯେ ମୁଣ୍ଡ ପିଟି ଦୈବ ସୁମରନ୍ତି କେଉଁ ଜନ୍ମରେ ମୋହି କି କର୍ମ କରିଲି କାହା ଅଭିଶାପ ମୋର ଉପରେ ପଡ଼ିଲା ଏହା କହି ସୀତା ଦେବୀ ଅଧୈର୍ଯ୍ୟେ କାନ୍ଦନ୍ତି ବୃକ୍ଷରୁ ସେ ହନୁମାନ ବୃକ୍ଷ ଓହ୍ଲାଇଲା ସୀତା ମାତା ପାଦ ତଳେ ସେ ହନୁ ପଡ଼ିଲା କୁହଇଁ ଯେ ହନୁମାନ ସେ ସୀତା ମାତାଙ୍କୁ ମୋହି ଆସିଅଛି ମାଲୋ ପଞ୍ଚୁବଟିବନୁ ଶ୍ରୀରାମ ଲକ୍ଷ୍ମଣଙ୍କର ପାଖରୁ ଆସିଛି ସେ କଥା ଯେ ମାତାଟାକୁ ବିଶ୍ୱାସ ନ କଲେ କୁହନ୍ତି ଯେ ସୀତା ମାତା ସେ ହନୁମାନଙ୍କୁ ପଞ୍ଚୁବଟି ଅରଣ୍ୟରେ ହେଲୁ ମୃଗ ଭେଷ ଆଣିଣ ରଖିଲୁ ମୋତେ ତୁହି ଲଙ୍କାପୁର ଏଠାକୁ ଆସିଅଛୁ ତୁ ହନୁ ଭେଷ ଧରି କେଉଁଠାକୁ ନେବୁ ମୋତେ ତୁରେ ହନୁମାନ କୁହଇଁ ଯେ ହନୁମାନ ଶୁଣ ଆଗୋ ମାତ ମାୟା ବିନୁ ହଇ ମୋହି ହେଉଛି ଦେବର୍ଷି ରାମଚନ୍ଦ୍ରଙ୍କର ପାଖୁ ମୋହି ଆସିଅଛି ଆଣିଛି ସନ୍ତକ ମାଲୋ କହୁଅଛି ମୋହି ତୁମ୍ଭେ ଯେଉଁ ଦିନ ବିଭା ହୋଇଲ ରାମକୁ କନକ ବେଦୀରେ ମାତା ସତ୍ୟ କରିଥିଲ କୁଳଦୀପ ଛୁଇଁ ମାତ ନିୟମ କରିଲ ରାମ ବିନୁ ନ ଚାହିଁବ ସେ ଅନ୍ୟ ପୁରୁଷ ସୀତା ବିନୁ ନ ଚାହିଁବେ ରାମ ଅନ୍ୟ ନାରୀ ଏଇ ସତ୍ୟ କରିଥିଲ ମାତା ତୁମେ ପୁଣି ଏହା କହିଛନ୍ତି ଦେବ ରାମଚନ୍ଦ୍ର ମୋତେ ଏକଥା ବିଶ୍ୱାସ ସୀତା ନ କଲେ କେମତେ କୁହନ୍ତି ଯେ ହନୁମାନ ଶୁଣ ଆଗୋ ମାତ ଆହୁରି ସନ୍ତକ ଅଛି ମୋହର ଯେ ପାଖ କହିଛନ୍ତି ଦେବ ରାମ
ଚନ୍ଦ୍ରମୋଘ୍ରତ ସୀତାଙ୍କର ନାମଟେ ସେ ଚାରି ଅକ୍ଷର ସୀତାଙ୍କର ନାମ ସେଇ ସେ ସୀତା ଦେବୀ ସୀତାଙ୍କର ନାମଟେ ସେ ଦେବଇ ଦେଇ ସୀତାଙ୍କର ନାମ ସେ ଯେ ଜଗତ ଜନନୀ ସେ କଥା ବିଶ୍ୱାସ ସୀତା ନ କରିଲେ ତହିଁ କୁହଇଁ ଯେ ହନୁମାନ ଶୁଣ ଗୋମାତ ଏକମାତ୍ର ସନ୍ତକ ଯେ ଅଛି ମୋର ପାଖେ ରତ୍ନ ମୁଦି ଛଡ଼ା ମୋର ପାଖେ ନାହିଁ କିଛି ଦେଖଇଲା ହନୁମାନ ସେ ରତ୍ନ ମୁଦିକି ରତ୍ନ ମୁଦି ଦେଖି ସୀତା ବିଶ୍ୱାସ ଯେ ଗଲେ ଅଧୈର୍ଯ୍ୟ ହୋଇନ ସୀତା ମାତା ଯେ କାନ୍ଦିଲେ କୁହନ୍ତି ଯେ ସୀତା ମାତା ସେ ହନୁମାନଙ୍କୁ କୁହ କୁହ ହନୁରେ ତୁ କୁହ ହନୁମାନ କେମତେ ଅଛନ୍ତି ହନୁ ଶ୍ରୀରାମ ଲକ୍ଷ୍ମଣ କୁହଇଁ ଯେ ହନୁମାନ ସୀତାଙ୍କ ଘ୍ରତେ ଅଧୈର୍ଯ୍ୟ ହୋଇ କାନ୍ଦନ୍ତି ପଞ୍ଚୁବଟିବନେ ଅଧୈର୍ଯ୍ୟ କାନ୍ଦିଲେ କୁହଇଁ ସେ ହନୁମାନ ସେ ସୀତା ମାତାଙ୍କୁ ବସ ବସ ମାତା ମୋର ଅନ୍ଧରେ ଯେ ବସ ମୁଇଁ ନେଇ ଯିବି ମାଲ ରାମଙ୍କର ପାଶ କୁହଇଁ ଯେ ସୀତା ଦେବୀ ଶୁଣୁ ହନୁମତ ତୁହି ଯେ ପୁରୁଷ ମୁଇଁ ହେଉଅଛି ନାରୀ କେମତେ ବସିଣ ମୁହିଁ ଜୀବିତ କନ୍ଧରେ ଲଙ୍କାର ରାବଣ ମୋତେ ଚୋରାଇ ଆଣିଛି ପଞ୍ଚୁବଟି ଅରଣ୍ୟରୁ ମୋତେ ଚୋରି କଲା ଲଙ୍କା ଭୁବନରେ ଆଣି ଲୁଚାଇ ରଖିଲା ମୁହିଁ କାହିଁ ପାଇଁ ହନୁ ଲୁଚି ପଳାଇବି କି କୀର୍ତ୍ତି ରଖିବି ମୋହିରେ ରେ ହନୁ କହିବୁ ରେ ହନୁମାନ ରାମ କ୍ରୋଧେ ମାରିବେ ରାବଣ ଲଙ୍କା ଭୁବନରେ ରାମ ମୋତେ ନେଇ ଯିବେ ରାମ ଅଯୋଧ୍ୟା ଭୁବନ।